ଆଜ୍ଞା କଥାରେ ଅଛି ପିଲା ମୁଣ୍ଡକୁ ହାତ ପାଇଗଲେ ଆର ବାପ ମା ମାନେ କିଛି କହିପାରିବେନି, କିନ୍ତୁ ତାଙ୍କ ଟିଚର ମାନେ ଗାଳି କରିକି ତାଙ୍କେ ପାଠ ପଢେଇ ପାରିବେ କେତେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ସ୍କୁଲରେ ଆକା ଥିବେ। କିନ୍ତୁ ଯେତେବେଳେ ସେମାନେ ସ୍କୁଲରୁ ବଡ଼ ସ୍କୁଲ ଯିବେ, ମାତ୍ର କଲେଜ ଯିବେ, ସେତେବେଳେ ନିଜ ପାଠ ନିଜେ ପଢ଼ିବେ, ନିଜର ଦାୟିତ୍ୱ ନିଜେ ନେବେ। କିନ୍ତୁ ସେତେବେଳେ ବଡ଼ ଦୁଃଖ ଲାଗେ ଯେତେବେଳେ ଏମିତିଆ ଦୃଶ୍ୟ ଦେଖିବାକୁ ପଡ଼େ, ମୋ ବୋଉର ହେ ବୋପା ମାଲ କ'ଣ ଦେଖିଲା ଏ ନୟନ ଆଜି, କି ସିଗରେଟ ଧୂଆଁ ବୋପାଲ ପୁରା ଅନେଇଲ, ତମେ କୁହୁଡ଼ି କରିଦବ। ହେ ହେ ତାଙ୍କ ପାଖରେ ବୋଧେ ଡିଆସିଲି ସରିଗଲା ନା କ'ଣ, ଆଉ ନହେଲେ ଗୋଟାଏ ସିଗରେଟରୁ କ'ଣ ଏମାନେ ସମସ୍ତେ ଟଣାଟଣି ହଉଥାନ୍ତେ। ନାଇଁ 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 ଡିଆସିଲି ଅଛି ନା, ଆଙ୍କର ଟିକେ ଭାବ ଆଦାନ ପ୍ରଦାନ, ମାଗିଖିଆ ପରା, ତୁ ଟିକେ ନେ ମୁଁ ଟିକେ ନେଉଛି, ଇଏ ତ ଗୋଟେ ସଂସ୍ଥା ଟିକେ ଚାଲିବ ଆଉ। ନାଇଁ ନାଇଁ ସିଗରେଟ ସହିତ ଆଙ୍କର ଡିଆସିଲି ବି ମାତ୍ର ଅଛି, ଯେଉଁ ବସିକି ଏମିତି ସିଗରେଟ ଫୁଙ୍କୁଛନ୍ତି, ଧୂଆଁ ଧୂଆଁ କରିଦେଉଛନ୍ତି, ତାଙ୍କେ ନା କଲେଜର ୟୁନିଫର୍ମରେ ଅଛନ୍ତି ଆଉ କଲେଜ ହତା ଭିତରେ ଅଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ନହେଲେ ସିଏ ଯାଇକି ରାସ୍ତାରେ ମଦ ଖାଇ ଗଡ଼ୁନାହାନ୍ତି, ତାଙ୍କ ବାପା ମାଆଙ୍କୁ ଭଲ ଲାଗିବ, ତାଙ୍କ ବାପା ମାଆ ପଇସା ଦେଉଛନ୍ତି, ତାଙ୍କେ ଯାହା କରିବେ, ମୁଁ କିଏ କହିବାକୁ କହୁନାହାନ୍ତି, ମୋର କ'ଣ ଅଛି। ଆଜିକାଲି ଦୁନିଆ ବହୁତ ଡେଭଲପ୍ କଲାଣି, ଆଉ ଆମ ଝିଅମାନେ ତ ଭାବୁଛନ୍ତି ମଡର୍ଣ୍ଣ ହେବାର ମାନେ ବୋଧେ ଏଇସବୁ କାରନାମା, କଲେଜ ଫିଟା ଅଛି ବୋଇଲେ ଭିତରେ ଯାଇ କରୁଛ, କଲେଜ ତାଲା ପଡ଼ିଗଲା ତମ ଘରେ ଯାଇ କରିବ, ସେତେବେଳେ ତମ ବାପା ମା ଦେଖିବେ ଜାଣିବେ। ଇଲୋ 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 ମୁଁ କେଡ଼େ କଥାଟେ ପାଶୁରି ଯାଇଥିଲି ବା, କଲେଜ ତାଲା ପଡ଼ିବା କଥାରୁ ମୋର ହେତୁ ପଡ଼ିଲା, ମୁଁ ମାତ୍ର ଗୋଟେ ଜାଗାରେ ଯାଉଥିଲି ବୁଝିଲେ, ମୋତେ ତାଇଁରେ ଟିକେ ଡାକିଥିଲେ ଗୋଟେ ଗାଁଟାକୁ, ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା, ମାତ୍ର ମୁଁ ଟିକେ ସେଇପଟେ ଦେଇ ଗାଡ଼ିରେ ଯାଉଥିଲି, ଅନିଲା ବେଳକୁ ଗୋଟେ ସୁନ୍ଦରିଆ କଲେଜଟେ ମାତ୍ର ପଡ଼ିଲା, ବୁଝିପାରୁଛନ୍ତି, ମୁଁ ଟିକେ ଭାବିଲି ଏଇଟା ସୁନ୍ଦରିଆ କଲେଜ ହେଇଛି, ସେ ଭିତରେ ଯାଇକି ଟିକେ ଫଟୋ କାଢ଼ିବି, ମୁଁ ବି ଗଲି। ଏ ମା ଗୋ କ'ଣ କରିବି, ଏର ଭିତରକୁ ତ ଯାଇପାରିବିନି ବା, ମୁଁ ବି ପାଗଲଟା, କେତେଟା ଟାଇମ୍ ହେଲାଣି ଏଠି, କେଉଁଠି ସ୍କୁଲ କଲେଜ ଫିଟା ଥିବ, ତାଙ୍କେ କଲେଜ ଛୁଟି କରିକି ତାଲା ମାରିକି ପଳେଇଛନ୍ତି, ଦେଖିବା ଏଇଟା କେଉଁ କଲେଜ। ଏଇଟା ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ରାଧା ବଲ୍ଲଭ ମହାବିଦ୍ୟାଳୟ, ମାନେ ଯେଉଁଟା ଏବେ ମୁଁ ଯାଉଥିଲି ଫଟୋ କାଢ଼ିବା ପାଇଁ। ଛାଡ଼ନ୍ତୁ ଆଜ୍ଞା, ଏଡ଼େ ବଡ଼ ପାଚେରୀଟା ବି ହେଇଛି ଯେ, ଏ ଉପରେ ଚଢ଼ି ବି ପାରିବିନି ବା ମୁଁ, ଆଉ ଟିକେ ଦେଖିବା ତାଲାଟା ପଡ଼ିଛି ଆଉ, ଏପଟେ ତ ଏଡ଼େ ଗୋଟେ ମାତ୍ର ପାଚେରୀଟା ବୁଲୁଛି, ମୁଁ ଟିକେ ଏକାନି ଯାଏ, ହଁ ଏକାନି ତ ତାର ବାଡ଼ ବୁଲିଛି ବା, କେମିତି ଯିବି ମୁଁ ଆଜି, ଗୋଟେ ଫଟୋଟେ ରିଲ୍ଟେ ମାତ୍ର କାଢ଼ିପାରିବିନି, ବଡ଼ ମନ କଷ୍ଟ। ନାଇଁ ନାଇଁ ଏ ସାଇଟ୍ରେ ଟିକେ ଯିବା, ଇଲୋ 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 ଇଲୋ, ଆରେ ଏଇପଟେ ତ ପୁରା ଫାଙ୍କ ରାସ୍ତା, ଆରେ ବାପରେ ହେଲୋ ହେଲୋ, ଆଲୋ ମୁଁ ତ ପୁରା କଲେଜର ହତା ଭିତରକୁ ପଳେଇ ଆଇଲି, ଦେଖୁନାହାନ୍ତି ସେ ଯେଉଁ ପାଚେରି, ଖାଲି ଏକାନି ଏକାନି ତାର ବାଡ଼ ବୁଲିଛି, ତାର ବାଡ଼ କଟି ଯାଇକି ଏପଟେ ରାସ୍ତା ଅଛି। ଆଜ୍ଞା ଏସବୁ ଜିନିଷ ଦେଖିସାରିଲା ପରେ ମୁଁ ଆଉ ଟିକେ ତାଲା ଭିତରୁ ପଟୁଆ ଦେଖେ, ହେଇପଟେ ଏଇଠି ତାଲା ଝୁଲିଛି, ମୁଁ କ'ଣ କାଣି ନା କ'ଣ, ଚଷମା ନଗଉଛି ସେଇଥିପାଇଁ ପରା ଭଲରେ ମାତ୍ର ଦେଖାଯିବ ବୋଲି। ଆଜ୍ଞା ଦେଖନ୍ତୁ କଲେଜ କର୍ତ୍ତୃପକ୍ଷ ଭାବିଥିବେ କଲେଜ ଛୁଟି ହେଇଗଲା ତାଲା ମାରିକି ପଳେଇବା ନା କ'ଣ, ମୁଁ ଯଦି ଦୂରରୁ ଆସି ମୁଁ କ'ଣ ଦେଖିବି, ଏଡ଼େ ଗୋଟେ ପାଚେରୀଟା ବୁଲିଛି କ'ଣ, କିନ୍ତୁ ଭାବନ୍ତୁ ଏବେ ଏଇ ରାସ୍ତା ଦେଇ ମୁଁ ଭିତରକୁ ଗଲେ ମୁଁ କାଇଁ, ମୁଁ ଭାବୁଛନ୍ତି କି ଭାବୁନାହାନ୍ତି ମୁଁ ଗୋଟେ ଚୋରଟେ, ମୁଁ ଧର ଚୋରି କରିବାକୁ ଯିବି କି କିଛି ଅନୈତିକ କାର୍ଯ୍ୟକ୍ରମ କରିବାକୁ ଯିବି କି ସେଇଠି ଉଷ ପିଇବାକୁ ଯିବି। ଆଜ୍ଞା ଏଠି ସମସ୍ତେ ଏକା ଭାବୁଛନ୍ତି କି ଆଗରେ ତାଲା ପଡ଼ିଛି ହେଲେ ପଛପଟ ପୁରା ଠିଆ ମେଲା, ସେଠୁ କିଏ କ'ଣ ନେଇଯିବ କିଏ କ'ଣ କରିବ କିଛି ଆଜ୍ଞା ଅତାପତା ନାହିଁ। ଆଜ୍ଞା ଏଇ ଚାଲିଛି ଏବେ ଆମର ଶିକ୍ଷା ବ୍ୟବସ୍ଥା, ଏଠି ଗ୍ରାଉଣ୍ଡରେ ବସିକି ଝିଅମାନେ ଆରାମରେ ମାତ୍ର ସମାନେ ସୂତା ଫୁକୁଛନ୍ତି, ଆଉ କଲେଜ ସାମ୍ନାରେ ଏଡ଼େ ବଡ଼ ତାଲା ପଡ଼ିକି ବି ସାଇଟ୍ରେ ଆଉ ଆଉଣ ସେ ରାସ୍ତାଟା ବି ଅଛି, ଦେଖାଯାଉ ଆଜ୍ଞା ଆଗକୁ ଆହୁରି କ'ଣ କ'ଣ ଦେଖିବାକୁ ପଡ଼ୁଛି। ଏ ସବୁ ଦେଖିକି ମୋର ହାଲତ ଅଲଗା ପ୍ରକାର, ବିଶ୍ୱାସ କରିବେ, ଗୋଟେ ଦାନ୍ତୁରୀ ହସୁଛି ନା କାନ୍ଦୁଛି ଯେଉଁ ବ୍ୟବସ୍ଥା, ନାଇଁ ମୋର ସେଇ ଅବସ୍ଥା ନା, ଏଇଟାକୁ ଦେଖିକି ମୁଁ ଅଧିକା କିଛି କହିପାରୁଛି ଯେଉଁଟା ମୋ ମନରେ ଅଛି ନା, ମୁଁ ଦେଖିକି ଧୀର ପଡ଼ିକି ରହିପାରୁଛି, ମୋର ଅବସ୍ଥା କିନ୍ତା ଦେଖିବେ ଦେଖନ୍ତୁ। ଓହୋ
ଆଉ ଟିକେ ଦେଖୁଥାନ୍ତୁ ମୁଁ ଆଉଛି।